ସମସ୍ତଙ୍କୁ ସାରା ଚ୍ୟାନେଲର ଜୀବନର ସାରା କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଅନେକ ସମୟରେ ଜୀବନରେ ଏମିତି ପରିସ୍ଥିତି ମଧ୍ୟ ଦେଇ ଗତି କରିଥାଉ ଯେଉଁଠାରେ ନିଜର ବନ୍ଧୁବାନ୍ଧବ ପରିବାରର ଲୋକମାନେ ମଧ୍ୟ କେବେ କେବେ ଆମକୁ ଦୁଃଖ ଦେଇଥାନ୍ତି। ଲୋକମାନେ ଆମକୁ ଛାଡ଼ି ଦିଅନ୍ତି, ବିଶ୍ୱାସଘାତକତା କରନ୍ତି, ଆମ ପ୍ରତି ଅନ୍ୟାୟ ହୋଇଥାଏ। ଲୋକମାନେ ମିଛ କହି ଆମକୁ ପରିହାସ କରିଥାନ୍ତି। ଲାଗିଥାଏ ଯେପରି ସବୁ ଶେଷ ହୋଇଗଲା। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବାକୁ ଆସିଛି, ଯଦି ପ୍ରଭୁ ଆପଣଙ୍କ ଜୀବନରେ କିଛି ଯୋଜନା କରିଛନ୍ତି ତାହାକୁ କେହି ବଦଳାଇ ପାରିବେ। କେବଳ ଆପଣଙ୍କ ପରିଶ୍ରମୀ, ବିଶ୍ୱସ୍ତ ଆଉ ପବିତ୍ର ହୋଇ କାର୍ଯ୍ୟ କରିବାକୁ ଏବଂ ଈଶ୍ୱରଙ୍କୁ ସବୁ ଅବସ୍ଥାରେ ଧନ୍ୟବାଦ ଦେଇ ଆଗକୁ ବଢ଼ିବାକୁ। ଯେତେବେଳେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବାକୁ ଠିକ କରନ୍ତି, କେହି ତାହାକୁ ରୋକିପାରିବେ। ବାଇବଲରେ ଆମେ ଯୋସେଫଙ୍କ ବିଷୟରେ ଆଦି ପୁସ୍ତକ 37ରୁ 50 ପର୍ବରେ ଦେଖିବାକୁ ପାଉ। ଯୋସେଫ ଯାକୋବଙ୍କ ପୁଅମାନଙ୍କ ମଧ୍ୟରେ ଗୋଟିଏ ଥିଲେ। ତାଙ୍କ ପିତା ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ବିଶେଷ ରଙ୍ଗୀନ ପୋଷାକ ଦେଇଥିଲେ। ସେଥିପାଇଁ ତାଙ୍କର ଅନ୍ୟ ଭାଇମାନେ ତାଙ୍କୁ ଘୃଣା କଲେ। ଯୋସେଫ ଗୋଟେ ସ୍ୱପ୍ନ ଦେଖିଥିଲେ। ସେଇ ସ୍ୱପ୍ନରେ ସେ ଦେଖିଲେ ଯେ ସେ ଭାଇମାନଙ୍କ କ୍ଷେତରେ ବିଡ଼ା ବାନ୍ଧୁଥିଲେ ଆଉ ତାଙ୍କର ବିଡ଼ା ଛିଡ଼ା ହେଲା। ଆଉ ଅନ୍ୟ ଭାଇମାନଙ୍କ ବିଡ଼ା ସବୁ ତାଙ୍କ ବିଡ଼ାକୁ ଚାରିଆଡ଼େ ଘେରି ପ୍ରଣାମ କଲେ। ଏହା ଶୁଣି ତାଙ୍କ ଭାଇମାନେ ତାକୁ ଈର୍ଷା କଲେ। ସେମାନେ କହିଲେ, ତୁ କି ଆମର ରାଜା ହେବୁ? ତୁ କି ସତେ ଆମ ଉପରେ କର୍ତ୍ତୃତ୍ୱ କରିବୁ? ଥରେ ତାଙ୍କ ପିତା ଯାକୋବ ଯୋସେଫଙ୍କୁ ତାଙ୍କର ଭାଇମାନଙ୍କ ନିକଟକୁ ସିକିମକୁ ପଠାଇଲେ। ତାଙ୍କ ଭାଇମାନେ ତାଙ୍କୁ ଦେଖି ମାରିବାକୁ ଯୋଜନା କଲେ, କିନ୍ତୁ ପରେ ତାଙ୍କୁ ନ ମାରି ଗୋଟେ ଗର୍ତ୍ତରେ ପକାଇଦେଲେ ଏବଂ ଏହାପରେ ଏକ ବେପାରୀକୁ ତାଙ୍କୁ ବିକ୍ରି କରିଦେଲେ। ଆଉ ତାଙ୍କ ପୋଷାକରେ ପଶୁ ରକ୍ତ ଲଗାଇ ତାଙ୍କ ପିତାଙ୍କ ନିକଟକୁ ପଠାଇଦେଲେ, ଯେପରି ତାଙ୍କ ପିତା ଜାଣିବେ ଯେ ଯୋସେଫ ମରିଯାଇଛନ୍ତି। ଯୋସେଫକୁ ମିଶରରେ ପୋଟିଫର ନାମକ ଏକ ଅଧିକାରୀଙ୍କ ପାଖରେ ବିକ୍ରି କରାଗଲା। ସେ ଦାସ ଥିଲେ, କିନ୍ତୁ ସେ ବିଶ୍ୱାସୀ ଓ ପରିଶ୍ରମୀ ଥିଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଏବଂ ସେ ପୋଟିଫରଙ୍କ ଘରର ସମସ୍ତ କାମର ଦାୟିତ୍ୱ ନେଲେ। ପୋଟିଫରଙ୍କ ସ୍ତ୍ରୀ ଯୋସେଫଙ୍କୁ ପାପ କରିବାକୁ ପରୀକ୍ଷା କଲେ, କିନ୍ତୁ ସେ ପ୍ରଭୁଙ୍କୁ ଭୟ କରି ପାପ କଲେ ନାହିଁ। ପୋଟିଫରଙ୍କ ସ୍ତ୍ରୀ ରାଗି ଯାଇ ତାଙ୍କ ବିରୁଦ୍ଧରେ ଭୁଲ ଅଭିଯୋଗ କଲେ, ଯାହାର ଫଳରେ ଯୋସେଫ କାରାଗାରରେ ପକାଯାଇଥିଲେ। ପ୍ରଭୁ ତାଙ୍କୁ ସ୍ୱପ୍ନର ଅର୍ଥ ବୁଝିବାର ଦକ୍ଷତା ଦେଲେ। ସେ ଦୁଇ ଜଣ ବନ୍ଦୀଙ୍କ ସ୍ୱପ୍ନର ଠିକ ଅର୍ଥ କରିଥିଲେ। ପରେ ରାଜା ଫାରୋଙ୍କୁ ସ୍ୱପ୍ନ ବୁଝିବା ପାଇଁ ତାଙ୍କୁ ଡକାଗଲା। ଯୋସେଫ ଫାରୋଙ୍କୁ କହିଲେ ଯେ 7 ବର୍ଷ ଭଲ ଫସଲ ହେବ ଏବଂ ପରେ 7 ବର୍ଷ ଦୁର୍ଭିକ୍ଷ ଆସିବ। ତାଙ୍କ ଜ୍ଞାନରେ ପ୍ରଭାବିତ ହୋଇ ଫାରୋ ତାଙ୍କୁ ମିଶରର ଶାସକ କଲେ। ସେ ରାଜା ପରେ ଦ୍ୱିତୀୟ ସ୍ଥାନରେ ଥିଲେ। ଦୁର୍ଭିକ୍ଷ ସମୟରେ ଯୋସେଫଙ୍କ ଭାଇମାନେ ଖାଦ୍ୟ କିଣିବାକୁ ମିଶରକୁ ଆସିଲେ। ସେମାନେ ଯୋସେଫଙ୍କୁ ଚିହ୍ନି ପାରିଲେନି, କିନ୍ତୁ ଯୋସେଫ ସେମାନଙ୍କୁ ଚିହ୍ନି। ଶେଷରେ ସେ ନିଜ ପରିଚୟ ଦେଲେ ଏବଂ ସେମାନଙ୍କୁ କ୍ଷମା କଲେ। ଆମେ ଏଠାରେ ଦେଖିବାକୁ ପାରିଲୁ ଯେ ଯୋସେଫଙ୍କ ଭାଇମାନେ ତାଙ୍କର ପୋଷାକ କାଢିଦେଲେ, କିନ୍ତୁ ସେମାନେ ତାଙ୍କର ଆଶୀର୍ବାଦକୁ କାଢି ପାରିଲେନି। ସେମାନେ ତାଙ୍କୁ ଗାତରେ ପକାଇଦେଲେ, କିନ୍ତୁ ସେମାନେ ତାଙ୍କ ଜୀବନରେ ଈଶ୍ୱରଙ୍କ ଯୋଜନାକୁ ମାଟି ତଳେ ଦବାଇ ପାରିଲେନି। ସେମାନେ ତାଙ୍କୁ ଦାସତ୍ୱରେ ବିକ୍ରି କଲେ, କିନ୍ତୁ ପ୍ରଭୁ ତାଙ୍କ ଜୀବନରେ ରଖିଥିବା ପ୍ରତିଜ୍ଞାକୁ ବିକ୍ରି କରିପାରିଲେନି। ସେଥିପାଇଁ ମନେ ରଖିବା ଯେ ପ୍ରଭୁଙ୍କ ଯୋଜନା ଯାହା ସେ ଆପଣଙ୍କ ଜୀବନରେ ରଖିଛନ୍ତି ତାହାକୁ କେହି ବନ୍ଦ କରିପାରିବେନି। କିନ୍ତୁ ମନେ ରଖିବା ଯେ ପ୍ରଭୁ ଯେତେବେଳେ ଆମକୁ ଦୁଃଖ କଷ୍ଟ ମଧ୍ୟରୁ ବାହାରକୁ ଆଣିଥାନ୍ତି ଏବଂ ଖୁସି ଆନନ୍ଦ ଆମ ଜୀବନରେ ଦେଇଥାନ୍ତି ଏବଂ ଆମକୁ ସମ୍ମାନର ସହିତ ଉଚ୍ଚ ପଦବୀରେ ରଖିଥାନ୍ତି, ସେହି ସମୟରେ ଆମେ ତାଙ୍କ ପ୍ରତି ବିଶ୍ୱସ୍ତ ରହିବା ଏବଂ ପାପ ଯେପରି ଆମ ଜୀବନରେ ପ୍ରବେଶ ନ କରିବ ସେଥିପାଇଁ ଯତ୍ନଶୀଳ ହେବା। ତାହା ନହେଲେ ଯେଉଁ ଆଶୀର୍ବାଦ ଏବଂ ଅନୁଗ୍ରହ ତାଙ୍କଠାରୁ ଆମେ ପାଇଥାଉ
ତାହା ହରାଇ ବସିବା ଏବଂ ତାଙ୍କର ମହତ୍ ଯୋଜନାରେ ଆମେ ଆଉ ସାମିଲ ହୋଇପାରିବା। ଯେତେବେଳେ ଯୋସେଫ ଭଲ ଅବସ୍ଥାରେ ଥିଲେ ଆଉ ସେ ପୋଟିଫରଙ୍କ ସ୍ତ୍ରୀର ପ୍ରଲୋଭନରେ ପଡ଼ିଥିଲେ, ସେତେବେଳେ ସେ ଈଶ୍ୱରଙ୍କୁ ଭୟ କରି ସେଇ ପାପକୁ ପ୍ରତ୍ୟାଖ୍ୟାନ କରିଥିଲେ। ଯଦିବା ତାଙ୍କ ବିଷୟରେ ମିଥ୍ୟା ଅଭିଯୋଗ କରି ପୋଟିଫରଙ୍କ ସ୍ତ୍ରୀ ତାଙ୍କୁ କାରାଗାରରେ ପକାଇ ଦେଇଥିଲେ, ତଥାପି ସେ ସଦାପ୍ରଭୁଙ୍କୁ ଛାଡ଼ି ଆଉ ସଦାପ୍ରଭୁ ତାଙ୍କୁ ସ୍ୱପ୍ନ ଅର୍ଥ ବୁଝିବାକୁ ଜ୍ଞାନ ପ୍ରଦାନ କରିଥିଲେ ଏବଂ ତାହା ଦ୍ୱାରା ସେ ଫାରୋ ରାଜାଙ୍କ ଠାରୁ ଅନୁଗ୍ରହ ପାଇ ମିଶରର ଶାସକ ହୋଇପାରିଥିଲେ। ଲୋକମାନେ ଆପଣଙ୍କର ପଦ, ଆପଣଙ୍କର ସମ୍ପତ୍ତି, ଆପଣଙ୍କର ସମ୍ମାନ କାଢ଼ିପାରନ୍ତି, କିନ୍ତୁ ପ୍ରଭୁ ଯାହା ଆପଣଙ୍କୁ ଦେଇଛନ୍ତି ସେଇ ଡାକ କେହି କାଢ଼ିପାରିବେନି। ପରିସ୍ଥିତି ଆପଣଙ୍କୁ ତଳକୁ ନେଇଯାଇପାରେ, କିନ୍ତୁ ପ୍ରଭୁଙ୍କ ଯୋଜନା ସଦା ଆପଣଙ୍କୁ ଉପରକୁ ନେଇଯିବ। କୌଣସି ବିଶ୍ୱାସଘାତକତା, କୌଣସି ବିଳମ୍ବ, କୌଣସି ଶତ୍ରୁ ଈଶ୍ୱରଙ୍କ ଯୋଜନାକୁ ଆପଣଙ୍କ ଜୀବନରେ ବାତିଲ କରିପାରିବନି। ବିଶ୍ୱାସ କରନ୍ତୁ, ନିରାଶ ହୁଅନ୍ତୁନି। ସବୁ ଅବସ୍ଥାରେ ଧନ୍ୟବାଦ ଦିଅନ୍ତୁ। ପରିସ୍ଥିତିକୁ ନୁହେଁ, ଈଶ୍ୱରଙ୍କୁ ଦେଖନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଧନ୍ୟବାଦ।